ଗରମ ଗରମ ମାଲପୁଆ ସାଙ୍ଗକୁ ଥଣ୍ଡା ଥଣ୍ଡା ଦହି, ଶୁଣିଦେଲେ ପାଟିରୁ ଲାଳ ଗଡ଼ି ଯାଉଛି। ତ ଡେରି ନକରି ଚାଲନ୍ତୁ ବନେଇବା। ଗୋଟେ କଦଳୀର ପେଷ୍ଟ ବନେଇ ନେଲି। ସେଥିରେ 1 କପ୍ ମଇଦା ଆଡ୍ କଲି। 2 ଚାମଚ ସୁଜି, ସାମାନ୍ୟ ଲୁଣ, ଅଧା କପ୍ ଚିନି ଆଉ 1 କପ୍ କ୍ଷୀର ଦେଇ ପେଷ୍ଟ ବନେଇଲି। ଦରକାର ଅନୁସାରେ ପାଣି ମିଶାଇଲି ଆଉ ବଢିଆ ଭାବରେ ମିଶେଇ ନେଲି। ବ୍ୟାଟର ଆମର ରେଡି। ବେଶୀ ବହଳିଆ କି ପତଳା ହେଇନି। ୟାକୁ ଆମେ ଅଧା ଘଣ୍ଟା ପାଇଁ ଘୋଡେଇକି ରଖିଦେବା। ଚିନି ସିରା ବନେଇବା ପାଇଁ 2 କପ୍ ଚିନି ନେଇ ନେଲି। ସେଥିରେ 1 କପ୍ ପାଣି ଆଡ୍ କଲି। ଯଦି ଘରେ କେଶର ଥିବ, କିଛି କେଶର ଆଡ୍ କରିଦେଲେ ଚିନି ସିରାରେ ଗୋଟେ ବଢିଆ ରଙ୍ଗ ଆସିବ। ନଥିଲେ ସ୍କିପ୍ କରିଦେବେ। ତାପରେ ମୁଁ ଚାରିଟା ଇଲାଇଚି ଛେଚିକି ପକେଇଛି। ସିରାକୁ ବେଶୀ ବହଳିଆ କରିବାର ନାହିଁ, ବାସ୍ ହାତରେ ଟିକେ ଅଠା ଭଳି ଲାଗିବା ଦରକାର। ଅଧା ଘଣ୍ଟା ହେଇଗଲାଣି। ମାଲପୁଆର ମିଶ୍ରଣକୁ ଭଲ ଭାବରେ ଗୋଳେଇ ନେଲି ଆଉ ଗରମ ତେଲରେ ମାଲପୁଆ ଛାଣିଲି। ଗ୍ୟାସର ଆଞ୍ଚକୁ ଲୋ ରୁ ମିଡିୟମ ରଖନ୍ତୁ। ଭଲ ଭାବରେ ଛାଣି ନିଅନ୍ତୁ। ମାଲପୁଆକୁ ପ୍ରଥମେ ଟିସୁ ପେପରରେ ରଖିଦେଲି, ଫଳରେ ଏକ୍ସଟ୍ରା ତେଲ ବାହାରିଗଲା। ତାପରେ ଗରମ ମାଲପୁଆକୁ ନେଇ ଗରମ ଚିନି ସିରାରେ ପକାଇଲି। ମାଲପୁଆରେ ଭଲସେ ସିରା ଭର୍ତ୍ତି ହେବା ପାଇଁ ଚିନି ସିରା ଗରମ ରହିବା ନିହାତି ଦରକାର। 1 ମିନିଟରେ ରୋଷେଇ ଶିଖିବାକୁ ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। Thank you for watching.